ଡାର୍ଲିଙ୍ଗ ତୁ ଇଟା ପେ ଏତେ ଟେନସନ ରହୁଛୁ କି ତୋର ଭାଇର ସ୍କୁଲ ଫିସ୍ ଦବାର ଅଛି ବୋଲି ହଇ ଗ ତୁ ମକେ କହିଥାନ୍ତୁ ନା ନାଇଁ ଗ ତମକୁ ଗୋଟେ ପଇସା ମ୍ୟାଟର କହିବି କି ମକେ ନ କହିଲେ ଆର କାକେ କହିବୁ ଯେ ମୁଇଁ ତୋର ଡାର୍ଲିଙ୍ଗ ପରାଲ କେତେ ଲୁଡ଼ାଲ 40,000 ଟଙ୍କା ଦରକାର ଡାର୍ଲିଙ୍ଗ ଆବକା 40,000 ଟଙ୍କା କି ଏତିକି ଟଙ୍କା ପାଇଁ ତୁ ମୋର ସଲାକେ ସ୍କୁଲ ନ ପଠାଇ ଘରେ ବସାଇଛୁ କି ଆଦେ ଆକେ ଦାଢ଼ି ବିଷୟ ନା ବାହାରିଲାନି ତୁଇ ଟେନସନ ନେ ନାଇଁ ବାବୁ ମୁଇଁ ତୋର ସ୍କୁଲ ଫିସ୍ ଦେବି ହେଲା କି ଯିବା ଜ୍ୱାଇଁ ମୁଇଁ ମିଶାଇବି ଏଟିଏମ୍ ଲଗେ ଡାବୁ କାଢି ଆଇବା ଆମେ ଯିବା ଚାଲ ଆଜିର ଟାଇମ୍ରେ ଆହୁରି କିଏ ଏଟିଏମ୍ ଯାଇକରି ଡାବୁ ଉଠାଉଥିଲେ ଆଜିକାଲି ଫୋନ୍ରେ ଗୋଟେ ବଟନ୍ ମାରିଲେ ପଇସା ପବନରେ ବାହାରି ଯାଇଛି ବୁଝିଲୁ କି ନାହିଁ ଯେ ଜ୍ୱାଇଁ ଏଟିଏମ୍ରେ କାଢ଼ିଲା କା ଭଲ ହେଇଥାଏ ଏଇ ପବନରେ ଯିବାଟା କେତେବେଳେ କୁଆଡ଼େ ବାହାରି ଯାଇଛି କି ତୁଇ ଆହୁରି ବେଶୀ ଟେନସନ୍ ନେ ନାଇଁ ତୋର ଆକାଉଣ୍ଟ ଡାବୁ ହେଲେ ହେଲା ବୁଝିଲୁ କି ନାହିଁ କୋଉ ବ୍ୟାଙ୍କ ଲ SBI ଓହୋ ମୋର ମିଶା ସେ ବ୍ୟାଙ୍କରେ ଆକାଉଣ୍ଟ ଅଛି ଲ ଡାବୁ ଧଡ଼ ଧଡ଼ କିନା ଯାଇଛି କିଛି ପ୍ରୋବ୍ଲେମ୍ ନାହିଁ ତୁଇ ତୋର ଆକାଉଣ୍ଟ ନମ୍ବର କହ କିନା ହେଲା କି 00352215 थैंक यू सो मच गो हेला ड्रलिंग हेला इटा गुड आर थैंक यू कोइबो कि देख तो मैसेज आइला देख देख हां वाइब्रेट हेला थैंक यू सिन मति बाका जे तके मना रहे ए गोरी मना रहे मोर दिल का नहीं जड़ी बना रे सिन मति बाका जे तके मना रहे ए गोरी मना रहे ଡାର୍ଲିଙ୍ଗ ଡାର୍ଲିଙ୍ଗ ତମେ ମୋତେ 400,000 ଟଙ୍କା ପଠେଇଲ କି 40,000 ଲ ଭଲ କିନା ଦେଖ ବାଉଡ଼ି ନେଲେ ବାଉଡ଼ି ପରା ଖାଉଥିବ ଇଏ ଜୁଇ ଲାଗା ଲାଗା ଥ୍ୟାଙ୍କ ୟୁ ନାଇଁ ନୋ ଥ୍ୟାଙ୍କ ୟୁ ନାଇଁ ମୋତେ କି ଥ୍ୟାଙ୍କ ୟୁ ଡାବୁ କଟା ମେସେଜ ଆଇଲା ପରା ସବୁଠୁ ବେଷ୍ଟ ଲାଠା ଲେଗେ ବେଷ୍ଟ ଲାଠା ଡାର୍ଲିଙ୍ଗ କେତେଟା ଶୂନ ଅଛି ଦେଖ ତ ପାଞ୍ଚଟା ଶୂନ ଅଛି ଡାର୍ଲିଙ୍ଗ ପାଞ୍ଚଟା ଶୂନ ଅଛି ବେଜି ଡିସ୍କୋ କରି ମୋର ହାତେ ଧରା ଡ୍ରଲିଙ୍ଗ କମ୍ସି ଗାଲୁନି ତୁଇ କାନ୍ଦୁଛୁ କି ତୁଇ ନାଇଁ ଡ୍ରଲିଙ୍ଗ ଏଇଟା ଖୁସିରେ ଆସୁ ମୋର ସଲାକେ ଏତେ ଖୁସିରେ ଦେଖିକରି ମୋର ଆଖିରୁ ପାଣି ବାହାରି ପଡ଼ିଲା ଡ୍ରଲିଙ୍ଗ